ବଦଳିଲା ନିର୍ମାଣ ନିୟମ। ଏବେ 4 ରୁ ଅଧିକ ଗୃହ ନୁହେଁ 8ଟି ଗୃହ ଥିବା ଅଟ୍ଟାଳିକାକୁ କୁହାଯିବ ଆପାର୍ଟମେଣ୍ଟ। ଏଣିକି ପ୍ଲଟ ସାଇଜ୍ ନେଇ କୌଣସି ପ୍ରତିବନ୍ଧକ ନାହିଁ। ସ୍ୱଳ୍ପ ବିପଦ ଥିବା କୋଠା ନିର୍ମାଣ ଅନୁମୋଦନରେ ସରଳୀକରଣ କରିଛନ୍ତି ସରକାର। ରାଜ୍ୟରେ କୋଠା ବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ 8ଟି ଘର ଥିବା ଅଟ୍ଟାଳିକାକୁ କୁହାଯିବ ଆପାର୍ଟମେଣ୍ଟ। ପୂର୍ବରୁ 4ଟି ଘର ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯାଉଥିଲା। ଖର୍ଦ୍ଦୀ ଯୋଗ୍ୟ ଫ୍ଲୋର ଏରିଆ ରେସିଓ ପାଇଁ ଦେୟ ମୂଲ୍ୟ 50% କମିଛି। ଏହାସହ ପୁରୁଣା ଘରର ନବୀକରଣ ପାଇଁ ଆଉ ଅନୁମତି ଦରକାର ପଡ଼ିବନି। ମଡେଲ ପ୍ଲାନ ଅନୁମତି ପାଇଁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଟଙ୍କା ଦାଖଲ କରି ଅଣ୍ଡରଟେକିଂ ଦେଇ କାମ ଆରମ୍ଭ କରିପାରିବେ। କୋଠାବାଡ଼ି ଓ ଗୋଦାମ ଗୃହ ପାଇଁ ପାର୍କିଂ ସ୍ଥାନ 90% ହୋଇଛି। ଆଗରୁ 4ରୁ ଉର୍ଦ୍ଧ ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ ବିଲ୍ଡିଂ କୁହାଯାଉଥିଲା। ବର୍ତ୍ତମାନ 8ଟା ଘର ଥିବା ବିଲ୍ଡିଂକୁ ଆପାର୍ଟମେଣ୍ଟ ବିଲ୍ଡିଂ କୁହାଯିବ। ଆଗରୁ ପ୍ଲଟ ସାଇଜ୍ ଅତି କମ୍ରେ 500 ସ୍କୋୟାର ମିଟର ରହିବା ଆବଶ୍ୟକ ଥିଲା। ବର୍ତ୍ତମାନ କୌଣସି ପ୍ଲଟ ସାଇଜ୍ ପ୍ରତିବନ୍ଧକ ହେବ ନାହିଁ। ବର୍ତ୍ତମାନ କେତେ ଗୁଡ଼ିଏ ନୂତନ ମଡେଲ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ତନ୍ମଧ୍ୟରୁ ଯେକୌଣସି ପ୍ଲାନ୍ ମୁତାବକ ଗୃହ ନିର୍ମାଣ କରିବାକୁ ହେଲେ କେବଳ ଆବଶ୍ୟକ ଟଙ୍କା ଦାଖଲ କରିକି ଅଣ୍ଡରଟେକିଂ ଦେଇଦେଲେ ସେମାନେ ତାଙ୍କ ଘର କାମକୁ ଆରମ୍ଭ କରିପାରିବେ। ବାରମ୍ବାର ଅଫିସକୁ ଦୌଡ଼ିକି ତାଙ୍କୁ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ ସହ ନିୟମାବଳୀକୁ ସରଳ କରିଛନ୍ତି ସରକାର। କମ୍ ବିପଦପୂର୍ଣ୍ଣ ବିଲ୍ଡିଂ ଉପରେ ସର୍ବାଧିକ ଏଫ୍ଏଆର୍ ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ବାସଗୃହ ପାଇଁ ଉଦ୍ଦିଷ୍ଟ କୋଠାବାଡ଼ି ବର୍ତ୍ତମାନ ବ୍ୟବସାୟିକ ପ୍ରତିଷ୍ଠାନ ନିମନ୍ତେ ବ୍ୟବହାର ହୋଇପାରିବ। ଗୃହ ନିର୍ମାଣ କ୍ଷେତ୍ରରେ ଅଧିକରୁ ଅଧିକ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବା ପାଇଁ ରାସ୍ତା, ପାର୍କିଂ, ସେଟ୍ ବ୍ୟାକ୍ ନିୟମକୁ କୋହଳ କରାଯାଇଛି। ଆଗକୁ କିସ୍ତି ଦେବା ପାଇଁ ବ୍ୟବସ୍ଥା ନଥିଲା। ଏବେ ବାହ୍ୟ ଭିତ୍ତିଭୂମି ଉନ୍ନତିକରଣ ଫି ଏବଂ ଫାର୍ ଦେୟ କିସ୍ତିରେ ଦେବାକୁ ବ୍ୟବସ୍ଥା ହୋଇଛି। ପୂର୍ବରୁ ଉଚ୍ଚ ଅଟ୍ଟାଳିକା ତିଆରି ବେଳେ ଗ୍ରାଉଣ୍ଡ କଭରେଜ ପାଇଁ ପ୍ରତିବନ୍ଧକ ନଥିଲା। ବର୍ତ୍ତମାନ 15-18 ମିଟର ଉଚ୍ଚର ଘର ତିଆରି କଲେ 50% ଜାଗା ଖାଲି ଛାଡ଼ିବାକୁ ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।